ଜଗନ୍ନାଥ ସାଙ୍ଗମାନେ, ପ୍ରଶ୍ନୋତ୍ତର ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଅଗଷ୍ଟ 26 ତାରିଖ ପ୍ରଶ୍ନଟି ଥିଲା, ବିଶ୍ୱର କେଉଁ ଭାଷାରେ ମାତ୍ରା ଦିଆଯାଏ ନାହିଁ? ତାର ଉତ୍ତରଟି ହେଉଛି ଇଂରାଜୀ ଭାଷା, ଯେଉଁଥିରେ କି ମାତ୍ରା ଦିଆଯାଇ ନଥାଏ। ଅଗଷ୍ଟ 27 ତାରିଖ ଦିନ ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟି ଥିଲା। ପ୍ରଶ୍ନଟି ଥିଲା, ଭାରି ଦରକାରୀ ଚିଜଟିଏ ମୁଁ, ପ୍ରାୟ ସବୁଠି ଲୋଡ଼ା ହୁଏ, ନାକରେ ଚଢ଼ି କାନକୁ ଧରି ପାଠ ପଢ଼ାଇ ଦିଏ, କହିଲ ଦେଖି ମୁଁ କିଏ? ତାର ଉତ୍ତରଟି ହେଉଛି ଚଷମା। ଏକ ପ୍ରଶ୍ନଟି ଥିଲା, ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ କେଉଁ ଭାଷାରେ ରଚନା କରାଯାଇଛି? ତାର ଉତ୍ତରଟି ହେଉଛି ବଙ୍ଗଳା ଭାଷା। 29 ତାରିଖ ପ୍ରଶ୍ନଟି ଥିଲା, ପୃଥିବୀର ଉଚ୍ଚତମ ପ୍ରାଣୀ କିଏ? ପୃଥିବୀର ଉଚ୍ଚତମ ପ୍ରାଣୀ ହେଉଛି ଜିରାଫ। 30 ତାରିଖ ଦିନ ଆପଣମାନଙ୍କ ପାଇଁ ପ୍ରଶ୍ନଟି ଥିଲା, ଭାରତର ରାଷ୍ଟ୍ରପତି ରହୁଥିବା ଗୃହକୁ କଣ କୁହାଯାଏ? ତାର ଉତ୍ତରଟି ହେଉଛି ରାଷ୍ଟ୍ରପତି ଭବନ। ଯେଉଁଠି ରାଷ୍ଟ୍ରପତି ରୁହନ୍ତି, ତାଙ୍କୁ ରାଷ୍ଟ୍ରପତି ଭବନ କୁହାଯାଏ। ଅଗଷ୍ଟ 31 ତାରିଖ ଦିନ ଆପଣମାନଙ୍କ ପାଇଁ ସୁନ୍ଦର ହସ କଥାଟିଏ ଥିଲା। ଆଶା କରୁଛି ଆଜିର ଏଇ ପ୍ରଶ୍ନୋତ୍ତର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ କରନ୍ତୁ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।